ଚନ୍ଦ୍ରଗ୍ରହଣ ସରିବା ପରେ ଏବେ ଆସନ୍ତୁ ଲଡ଼ୁ ଗୋପାଳଙ୍କର ସ୍ନାନ କରାଇବା। ପ୍ରଥମେ ଗୋଟେ ଜଳ ଢାଳରେ ଫୁଲ୍ କରି ତା ଦେହରେ ଅଗୁର ଚନ୍ଦନ ପକାଇ ଏବେ ପଞ୍ଚାମୃତରେ ସ୍ନାନ କରାଇବା। ପଞ୍ଚାମୃତ ସ୍ନାନଟା ଟିକେ ଭଲସେ ମାର୍ଜନା କରିକି ଗାଧେଇବା। ଗାଧେଇ ସାରିଲା ପରେ ସେଇ ଢାଳରେ ଯେଉଁ ପାଣି କରିକି ରଖିଥିଲେ, ସେଇ ପାଣିରେ ପୁଣି ଗାଧେଇ ଦେବା। ଗଙ୍ଗା ଜଳ, ଅଗୁର, ଚନ୍ଦନ, ଶ୍ରୀକର୍ପୂର ପକାଇକି ଯେଉଁ ପାଣି ରଖିଥିଲେ, ତା ଦେହରେ ଦେଇକି ଗାଧେଇ ଦେବା। ଗାଧେଇ ସାରିଲା ପରେ ଭଲସେ ନିଜ ଲୁଗାରେ ପୋଛି କାନି, ଯେମିତି ଛୋଟ ପିଲାଙ୍କୁ ପୋଛିଲା ପରିକା ତ ପୋଛି, ଏବେ ଚନ୍ଦନ ସିନ୍ଦୁର ଡ୍ରେସ୍ ପିନ୍ଧେଇକି ତାଙ୍କୁ ଦୋଳିରେ ବସେଇକି ଟିକେ ଝୁଲେଇ ଦେଲି। ଝୁଲେଇ ସାରିଲା ପରେ ତାଙ୍କର ପ୍ରିୟର ବଂଶୀ ବି ତାଙ୍କ ହାତରେ ଦେଇଦେବା। ବଂଶୀ ଦେଇ ସାରିଲା ପରେ ତାଙ୍କୁ ଟିକେ ଟିକେ ମଝିରେ ମଝିରେ ଝୁଲଉଥିବା, ଯେପର୍ଯ୍ୟନ୍ତ ପୂଜା ସରିବନି। ତାପରେ ଏବେ ଧୂପ, ଦୀପ, ଭୋଗ, କର୍ପୂର ଆଳତି ସବୁ କରି ଏବେ ବାଲଗୋପାଲଙ୍କ ପୂଜା ସରିଲା ପରେ ଏବେ ଅନ୍ୟ ଫଟୋ ଗୁଡ଼ାକ ପୂଜା କରିବା। ପୂଜା ସରିଲା ପରେ ବି ମଧ୍ୟ ବାଲଗୋପାଲଙ୍କୁ ମଝିରେ ମଝିରେ ଦୋଳିରେ ବସେଇ ଝୁଲଉଥିବା, କାରଣ ବାଲଗୋପାଲଙ୍କର ବହୁତ ପ୍ରିୟ ହେଇଥାଏ ଦୋଳିରେ ବସିକି ଝୁଲିବା। ଯେମିତି ଛୋଟ ପିଲାମାନେ ଝୁଲିବା ପାଇଁ, ଦୋଳି ଖେଳିବା ପାଇଁ ପସନ୍ଦ କରନ୍ତି, ବାଲଗୋପାଲଙ୍କର ବି ମଧ୍ୟ ସେମିତି ପସନ୍ଦ। ଏବେ ସବୁ ଅନ୍ୟ ଫଟୋ ଗୁଡ଼ାକ ପୂଜା କରି ସାରିଲା ପରେ ମୁଁ